ନୟାଗଡ଼ ଟଙ୍କା ବ୍ଲଗିଂର କୁକିଂ ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ। ଏଥିରେ ମୁଁ ଆପଣଙ୍କୁ ବତାଉଛି କେମିତି ଘରେ ତିଆରି ଅଣ୍ଡା ଚାଉମିନ ଏକ ହେଲ୍ଦି ଉପାୟରେ ଆପଣ ତିଆରି କରିପାରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସିଂ ହେଉଛି। ମୁଁ ଏଠି 200 ଗ୍ରାମ ଚାଉମିନ ନେଇ ତାକୁ ବର୍ତ୍ତମାନ କଢ଼େଇରେ ସିଝେଇ ଦେଇଛି ଏବଂ କିଛି ପିଆଜ ଆଉ ଟମାଟୋକୁ ଆଗରୁ କାଟି ଦେଇଛି। ଏବେ ସିଝା ଯାଇଥିବା ଚାଉମିନକୁ ଏକ ପ୍ଲେଟ୍ରେ ବାହାର କରିଦେଇ ତାକୁ କିଛି ସମୟ ପାଇଁ ରଖିଦେବା। ରଖିଦେଲା ପରେ ବର୍ତ୍ତମାନ ଆମେ ଯାବୁ ମସଲା ସକ୍ସ ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ବର୍ତ୍ତମାନ କଢ଼େଇରେ 4 ଚାମଚ ରିଫାଇନ୍ ତେଲ ନେଇଯିବା। ରିଫାଇନ୍ ତେଲ ନେଲା ପରେ ସେଥିରେ କିଛି ଜିରା ପକାଇଦେବା। ଜିରା ହାଲକା ଟିକେ ଫୁଟିଗଲା ପରେ ସେଥିରେ କଟା ହେଇଥିବା ପିଆଜ ଆଉ ଲଙ୍କାକୁ ପକାଇଦେବା। ତାକୁ ବର୍ତ୍ତମାନ ଭଲ ଭାବରେ ଭାଜିଦେବା। ପିଆଜ ଗୁଡ଼ିକୁ ସବୁ ଭଲ ଭାବରେ ଭାଜିଦେବା, ଯେମିତି ସେ ହାଲକା ଗୋଲ୍ଡେନ୍ କଲର୍ ନେଇଯିବ। ବର୍ତ୍ତମାନ ପିଆଜ ଗୁଡ଼ାକ ହାଲକା ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଆମେ ଏବେ ଟମାଟୋ ପକାଇବା ପାଇଁ ଇଏ କରିବା, ଆଉ ଟିକେ ଭାଜିଦେବା ପିଆଜଟାକୁ। ଟମାଟୋ ପକାଇଦେବା। ଏବେ ହେଇଗଲାଣି ପିଆଜ, ଟମାଟୋ ପକାଇଦେବା। ବର୍ତ୍ତମାନ ପିଆଜ ଆଉ ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା, ସେ ଭଲ ଭାବରେ ତେଲ ସହିତ ମିକ୍ସ ହେଇକି ଭାଜିଯିବ। ବର୍ତ୍ତମାନ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଯେତିକି ଆପଣଙ୍କର ଦରକାର ସେ ଅନୁସାରେ ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ବର୍ତ୍ତମାନ ପିଆଜ ଆଉ ଟମାଟୋ ଭଲ ଭାବରେ ମିକ୍ସ ହେଇକି ଭାଜି ହେଇଯାଇଛି। ସେଥିରେ ଆମେ ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ ପକାଇଦେବା, 1 ସ୍ପୁନ୍ ହଳଦୀ ଗୁଣ୍ଡ। ତାକୁ ମିକ୍ସ କରିଦେବା ଭଲ ଭାବରେ। ଆଟ୍ ଏ ଟାଇମ୍ ସବୁ ମସଲା ନ ପକାଇ ଧୀରେ ଧୀରେ ପକାଇଲେ ସବୁ ମସଲାର ଟେଷ୍ଟ ଭଲସେ ବାହାରିଥାଏ ଆଉ ବାସ୍ନା ବି ଭଲ ଆସିଥାଏ। ବର୍ତ୍ତମାନ ଘର ତିଆରି ମସଲା, ଯେମିତି ଚିକେନ୍ ମସଲା ଏଇଟା ପଡ଼ିଲା, ଚିକେନ୍ ମସଲା 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏବେ ସବୁ ମସଲା ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଅଣ୍ଡା ପକାଇବା, ଗୋଟି ଗୋଟି କରି ସବୁ 6ଟି ଅଣ୍ଡା ବର୍ତ୍ତମାନ ପକାଇବା ଆମେ। ମୁଁ ଏଠି 6ଟା ଅଣ୍ଡା ନେଇଛି। 6ଟା ଅଣ୍ଡାକୁ ଭଲ ଭାବରେ ଭାଙ୍ଗିକି ତାକୁ ଏଠି ପକାଇଦେବା। ବର୍ତ୍ତମାନ 6ଟା ଅଣ୍ଡାକୁ ଭାଙ୍ଗିକି ପକା ହେଇଯାଇଛି ଏଠି। ପକାଇ ସାରିବା ପରେ ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ସବୁ ଅଣ୍ଡା ଦିଗକୁ ବର୍ତ୍ତମାନ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ବର୍ତ୍ତମାନ କେମିତି ଆମର ଅଣ୍ଡା ଟିକେ ଭଲ ଟିକେ ଭଲରେ ପୁରା ସିଝି ଯାଇଛି। ତାକୁ ଆଉ ଟିକେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ମିକ୍ସ ହେଇଯାଇଛି ବି ଭଲରେ ମସଲା ସହିତ ସବୁ। ବର୍ତ୍ତମାନ ଅଣ୍ଡା ଉପରେ ମୁଁ ଟିକେ ଏଗ୍ ମସଲା ପକାଇ ଦେଉଛି। ମସଲା ପକାଇ ସାରିଲା ପରେ ବର୍ତ୍ତମାନ ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦେବା ଆମେ। ବର୍ତ୍ତମାନ ମସଲା ଅଣ୍ଡା ଭଲ ଭାବରେ ମିକ୍ସ ହେଇଯାଇଛି। ସବୁ ମସଲା ଆଉ ଅଣ୍ଡା ଭଲ ଭାବରେ ମିକ୍ସ ହେଇକି ସିଝି ଯାଇଛି। ବର୍ତ୍ତମାନ ପୂର୍ବରୁ ସିଝା ଯାଇଥିବା ଚାଉମିନ ଗୁଡ଼ାକ ସବୁକୁ ବର୍ତ୍ତମାନ ଅଣ୍ଡା ଉପରେ ପକାଇଦେବା। ଚେଷ୍ଟା କରି ଚାଉମିନ ସିଝାଇଲା ବେଳେ ଯେମିତି ବେଶୀ ନ ସିଝେ, ଚାଉମିନ ଗୋଟା ଗୋଟା ହେଇକି ଥିଲେ ବର୍ତ୍ତମାନ ଯେତେବେଳେ ଆପଣ ଚାଉମିନ ମସଲା ସହିତ ମିକ୍ସ କରିବେ, ସେତେବେଳେ ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ମୁଁ ଚାଉମିନ ମସଲା ଚାଉମିନ ଉପରେ ବର୍ତ୍ତମାନ ଆଡ଼୍ କରୁଛି। ଏଥିରେ ଆମେ ସୋୟା ସକ୍ସ ଏସବୁ କିଛି ବି ଆଡ଼୍ କରୁନୁ, ଚାଇନା ସଲ୍ଟ ଏରା କିଛି ବି ଆଡ଼୍ କରୁନୁ, ଯେହେତୁ ଏଇଟା ପୁରା ଘର ତିଆରି ହେଲ୍ଦି ଫୁଡ଼୍ ଉପରେ, ସେଥିପାଇଁ ଆମେ ପୁରା ହେଲ୍ଦି ଉପାୟରେ ହିଁ ତିଆରି କରାଯାଉଛି। ବର୍ତ୍ତମାନ ଚାଉମିନ ଆଉ ଅଣ୍ଡାକୁ ଅଣ୍ଡାର ମସଲା ସବୁ ସବୁ ସହିତ ଏକ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଚାଉମିନର ପ୍ରତିଟି ଦାନା ସହିତ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଯେଉଁଥିରେ କି ଚାଉମିନର ଫ୍ଲେଭର, ଅଣ୍ଡାର ଫ୍ଲେଭର ଓ ମସଲାର ଫ୍ଲେଭର ମିଶିକି ଯେଉଁ ଗୋଟେ ଭଲ ଟେଷ୍ଟି ଫ୍ଲେଭର ଆସିବ, ଯେଉଁଟାକି ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଘରେ ତିଆରି କରାଯାଇଥିବା ଟମାଟୋ ସକ୍ସକୁ ପକାଇବା ଏଥିରେ। ତାର ରେସିପି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପକାଇଦେବି। ଟମାଟୋ ସକ୍ସ ମିଶାଇଲା ପରେ ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଅପଡ଼େଟ୍ ହେଇଯିବ। ବର୍ତ୍ତମାନ ଚାଉମିନ ମସଲା ଏବଂ ଅଣ୍ଡା ସହିତ ଭଲ ଭାବରେ ମିକ୍ସ ହେଇକି ଏକ ଭଲ ସ୍ମେଲ୍ ଆସୁଛି, ପୁରା ଘରର ବାସ୍ନାଟା ଆସୁଛି। ଏବେ ବର୍ତ୍ତମାନ ଆମେ ତାକୁ ପ୍ଲେଟ୍ରେ ବାହାର କରି ପିଆଜ ଟମାଟୋ ସସ୍ ସହିତ ସର୍ଭ କରିବା। ଆପଣ ବି ବନାନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ।